କ୍ୟାନ୍ସର ପୀଡ଼ିତଙ୍କୁ ଆର୍ଥିକ ସହାୟତା। ସ୍ୱାଧୀନତା ଦିବସ ଅବସରରେ Team 499 Social Work Odisha ତରଫରୁ କ୍ୟାନ୍ସର ରୋଗରେ ପୀଡ଼ିତ ମୟୂରଭଞ୍ଜ ଜିଲ୍ଲା କଫିପଦା ବ୍ଲକ ଢାଇସାହି ଗ୍ରାମରେ ଗୋଟିଏ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କର ମହାନତାର ପରିଚୟ ଦେଇଛନ୍ତି। ଗତ ପ୍ରାୟ 2 ବର୍ଷ ହେବ ଲକ୍ଷ୍ମଣ ବେହେରାଙ୍କ 2.5 ବର୍ଷର ପୁଅ ଶ୍ରୀ ତନବୀର ବେହେରାଙ୍କୁ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ହୋଇଥିଲା। ପୁଅର ଚିକିତ୍ସା ପାଇଁ ଗରିବ ବାପା ମାଆଙ୍କ ପାଖରେ ଅର୍ଥ ନଥିଲା। ଏଣୁ ସେମାନେ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଥିଲେ। ତାଙ୍କର ଆକୁଳ ନିବେଦନକୁ ସହ୍ୟ କରିନପାରି Team 499 Social Work ଓଡ଼ିଶାର ସଦସ୍ୟ ନମ୍ରତା ବେହେରାଙ୍କ ଅନୁରୋଧ କ୍ରମେ ଅନୁଷ୍ଠାନର ସଭାପତି ଶ୍ରୀ ଚିନ୍ତାମଣି ରଣା, ସମ୍ପାଦକ ଶ୍ରୀ ଶ୍ରୁୟା ପ୍ରସାଦ ବେହେରା ଉକ୍ତ କ୍ୟାନ୍ସର ପୀଡ଼ିତ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଣୁ ଆଜି ଏଭଳି ଏକ ଗୌରବ ଦିବସରେ ଏଭଳି ମହତ୍ କାର୍ଯ୍ୟ ପାଇଁ ଉକ୍ତ ଅନୁଷ୍ଠାନକୁ ଗ୍ରାମବାସୀଙ୍କ ସହିତ ଉକ୍ତ ପରିବାରବର୍ଗ ସାଧୁବାଦ ଜଣାଇଛନ୍ତି। ମୋ ନାଁ ଦୀପୁ। ମୁଁ ଟିମ୍ 499ର ଜଣେ ସଦସ୍ୟ। ଆଉ ଟିମ୍ 499 ତରଫରୁ ଆମେ ଆସିଛୁ ଛୋଟ ପିଲାକୁ କିଛି ସାହାଯ୍ୟ କରିବା ପାଇଁ। ରିଙ୍କୁ। ଆମେ ଆସିଥିଲୁ ଟିମ୍ 499 ସପୋର୍ଟ ଗ୍ରୁପରୁ। ତ ଆମେ ଯେବେ ଶୁଣିବାକୁ ପାଇଲୁ ନମିତା ଭଉଣୀଙ୍କ ଠାରୁ ସେଠାରେ ଛୋଟ ଶିଶୁର ଏମିତି ଅବସ୍ଥା ହେଇଛି, ତ ଆମେ ଗ୍ରୁପରେ ବହୁତ ଡିସ୍କସନ୍ କଲୁ, ବହୁତ ଆଲୋଚନା କଲୁ। ତାପରେ ଆମ ତରଫରୁ ଯେତିକି ହେଇପାରିଲା, ଯେତେ ପର୍ଯ୍ୟନ୍ତ ହେଇପାରିଲା, ଆମେ ସାହାଯ୍ୟ କଲୁ। ତ ଆମେ ବି ଚେଷ୍ଟା କରୁଛୁ, ଆଗକୁ ଆଉ କେମିତି କ'ଣ ସାହାଯ୍ୟ ହେଇପାରିବ, ଆମେ ଚେଷ୍ଟା କରିବୁ। ଆଉ ମୁଁ ନମିତା ମହାନ୍ତି, ବାଲେଶ୍ୱରରୁ ଆସିଛୁ। ଆକ୍ଚୁଆଲି ଏ ଛୋଟ ପିଲାଟିକୁ କ୍ୟାନ୍ସର ହେଇଛି। ଆମେ କିଛି ଗ୍ରୁପ୍ ତରଫରୁ ଛୋଟ ସାହାଯ୍ୟ କରିବା ପାଇଁ ଆସିଛୁ। ଆଉ ଆମ ଗ୍ରୁପ୍ ଏତିକି ଭଗବାନଙ୍କର ପ୍ରାର୍ଥନା, ଛୁଆଟିକୁ ଶୀଘ୍ର ଭଲ କରିଦିଅନ୍ତୁ ଆଉ ଆଗକୁ ସପୋର୍ଟ କରନ୍ତୁ। ଶ୍ଵେତସୁନ୍ଦର ମଲ୍ଲିକଙ୍କ ସହିତ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।